ହାଏ ଏଭ୍ରିୱାନ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଘାଣ୍ଟ ତରକାରୀ, ଯେଉଁଟାକି ବହୁତ ଟେଷ୍ଟି, ବହୁତ କମ୍ ଟାଇମ୍ରେ ମଧ୍ୟ ବନିଯାଇଥାଏ। ଆଉ ସେଥିପାଇଁ ଆମେ ସବୁ ପ୍ରକାର ପନିପରିବାକୁ କାଟିକି ନେଇଯିବା। ଚଣା ଡାଲି ଆଉ ମଟର ଡାଲିକୁ ମଧ୍ୟ ବଏଲ୍ କରି ନେଇଯିବା। ମସଲାରେ ଆମେ ଅଦା, ରସୁଣ, ଧଣିଆ, ଜିରାକୁ ପେଷ୍ଟ କରି ନେଇଯିବା। ତାପରେ କଡ଼େଇରେ ଟିକେ ଅଏଲ୍ ଦେଇ ରଖିଥିବା ସବୁ ପନିପରିବାକୁ ଦେଇ ତାକୁ ଟିକେ ସନ୍ତୁଳିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ତେଜପତ୍ର ଦେଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆପଣ ଚାହିଁଲେ ଏହାକୁ ପ୍ରେସର କୁକରରେ ମଧ୍ୟ ସିଝାଇ ପାରିବେ। ପରିବା ଟିକେ ସିଝିଗଲା ପରେ ତା ଦେହରେ କାଟି ରଖିଥିବା ବିନ୍ସ ଆଉ ନଡ଼ିଆ ଦେଇ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ସିଝେଇ ରଖିଥିବା ବୁଟ ଡାଲି, ମଟର ଡାଲି ପକାଇ ଆଉ କିଛି ସମୟ ତାକୁ ସିଝିବା ପାଇଁ ଦେବା। ସେଥିରେ ଟିକେ ସିଝି ଫୁଟିବା ଫୁଟି ଆସିଲେ ସେଥିରେ ଗୁଡ଼ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତଡ଼କାରେ କିଛି ତେଲ ପକାଇ ସେଥିରେ ଜିରା, ଗୋଟା ମସଲା, ଲଙ୍କା ଆଉ ପିଆଜ ପକାଇ ତାକୁ ଭଲ ଭାବରେ ଭାଜି ନେବା। ଟିକେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ମସଲା ପକାଇ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। କଷି ହେଇସାରିଲା ପରେ ସେଥିରେ ଟମାଟୋ ଆଉ ମେଥି ପତ୍ର ଦେଇ ତାକୁ ଆଉ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। ପରେ ସିଝା ହେଇଥିବା ପନିପରିବାକୁ ଆଡ଼୍ କରି ତାକୁ ମିକ୍ସ କରି ନେବା। ତା ଉପରେ ନଡ଼ିଆ ଆଉ କିଛି ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଦେଇ ତାକୁ ଆଉ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଘାଣ୍ଟ ତରକାରୀଟି ବନିଛି। ଏବେ ଏହାକୁ ସର୍ଭ କରିବା ପାଇଁ ସର୍ଭିଂ ବାଉଲରେ କାଢ଼ି ନେବା। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.